हेलो दोस्तों, मेरा नाम पीपू साहू है और मैं उड़ीसा से बिलोंग करता हूँ। आज का रेसिपी बड़ा, इसमें बिरी का दाल, उसको पहले मैं ग्राइंडिंग करके रखा था। तो रखने के बाद उसमें मिर्चा और सूजी, करी पत्ता, नमक और खाने का सोडा सभी डाल के मिक्स करके ऐसा ही बना के रखना है। तो चलो शुरू करते हैं आज का वीडियो। ପାଖକୁ ଦିଅ, ପାଖକୁ ଏଇଟା ଆସିବ ଯେନ ତ ଏଇଟା ଆଗ ପକାଅ। ହେଲା ହେଇନଥିଲା ନାଇଁ ହେଇଛି କୋଉଠି ହେଲେ ଉପରୁ ଉଠନା ସେ ତଳେ ଥୋଇଛି ହେବ ଉଠେନା ତାକୁ ସବୁ ପଡ଼ିକାରେ। ଛାଡ଼ି ଦେଉନାହାନ୍ତି କିନ୍ତୁ ସାଙ୍ଗେ ସାଙ୍ଗେ କେମିତି କେମିତି କରୁଛନ୍ତି ସିଟି ରଖ ପାଣି ତାକୁ ଲାଗିବ କ'ଣ ଛାଡ଼ିଦେ ସେ ଦୁଇଟା ପୁରା ହେଇଗଲା ଆଉ ଗୋଟେ ମୋଟେ ମାନେ ଦୁଇଟା ହେଇଯିବ। ସୋଢ଼ା ନଗଲା ଲାଗୁଛି। ନାଇଁ ସୋଢ଼ା ହେଇଛି, ସୁଜି ବେଶୀ ହେଇଯାଇଛି। ସୁଜି କ'ଣ ବେଶୀ? ସୋଢ଼ା ଟିକେ ଆଉ ଟିକେ ପକେଇ ଦିଅ, ଫୁଲିବନି ଜବର ସ୍ମୁଥ୍ ହେବନି, ଟାଣ ଟାଣ ହେବ। ସୋଢ଼ା ଟିକେ ପକା ଜଷ୍ଟ। उठाओ ହେଇଗଲାଣି ସେ ଖାଅ ନା ନୂଆ ତେଲ ସେ ହେଇଗଲା ଏଇଟା ନାଲା ଉଠାଅ ଟିକେ ହେବ ଟିକେ ହେବ।